हेलो सांगमाने जय जगन्नाथ आपने केमिति अछंती मैं आशा करछि आपने बहुत भलो रहिथिबे खुशी रहिथिबे मैं टिके रोषेर बाहरी गली माछ भजिବାକୁ माछ गोटे କରି ଯାଇ ଭାଜି ଦଉଥିଲି ମାଛ ମାନେ ଜୋର କାନ୍ଦୁଥିଲେ ଆମକୁ ଭାଜନା କହୁଥିଲେ ମାନେ କାଇଁ ଏମିତି ହଉଥିଲା ମୁଁ ତାଙ୍କୁ ଧୀରେ ଧୀରେ କରି ଭାଜିଦେମି ବ୍ୟସ୍ତ ହୁଅନି ତ ଗୋଟେ କରିକି ଭାଜି ଦେଇଥିଲି ମାଛ ଭାଜି ଦେଇକି ତାଙ୍କୁ ଟିକେ ବନେଇ ଦେଇଥିଲି ଝୋଳ କରି ମାଛ ଝୋଳ ବନେଇଥିଲା ପରେ 3 ଜଣ ଯାକ ଯାଇଥିଲୁ ଭାତ ପାଖରେ ବସି ଏତେ ସୁନ୍ଦର ମାଛ ତରକାରୀ ହେଇଥିଲା କି ସବୁତକ ଭାତ ଦେଇଥିଲି ପେଟ ଟୁକୁରା ଖାଇ ମାଲୋ ମା କେତେ ଭାତ ଆଜି ମୁଁ ଖାଇ ଦେଇଥିଲ ମା ତାପରେ ସନ୍ଧ୍ୟାବେଳେ ବାହାରି ଗଲି ରୋଷେଇ ଘରେ ଯାଇ ଦେଖିଲି ବେସନ ନାହିଁ ତ କଣ କରିବି ଭାବୁ ଭାବୁ ଟିକେ ଦୃଷ୍ଟି ପଡ଼ିଗଲା ବୁଟ ଡାଲି ନେଇ ଆସି ଟିକେ ଦେଇଥିଲି ଗୁଟ କରି ପେଶି ତା ଲଙ୍କା ମାନଙ୍କୁ ନେଇ ଆସିକି ତାକୁ 2 ରୁ 4 4 6 ଫାଳ ଦେଇଥିଲି କାଟି ତାପରେ ବେସନ ବୁଡ଼େଇ ଉଠେଇ ଦେଇଥିଲି ତେଲର ଛାଙ୍କି ସାରିଲା ପରେ ଇଏ ସେମାନେ ଲଙ୍କା ଚପ ଖାଇଦେଲୁ ଖାଇସାରିଲା ପରେ ଇଏ ମୋର ପଳେଇଗଲେ ବିରିୟାନୀ କରିବାକୁ ରୋଷେଇ ଘରକୁ ଚିକେନ ବିରିୟାନୀ ଦେଇଥିଲେ ରାତି ପାଇଁ ବନେଇ ମାଲୋ ମା ଆଜି ଚିକେନ ବିରିୟାନୀ ଖାଇବି କେତେ ଖୁସି ଲୋ ମା ଲୋ ମୁଁ ଆଜି ଚିକେନ ବିରିୟାନୀ ଖାଇବି ଲୋ ତାପରେ ଟିକେ ବହୁତ ଖୁସି ହେଇଯାଇଥିଲି ତାପରେ ଚିକେନ ବିରିୟାନୀ ବନେଇ ସାରିଲା ପରେ ଆମେ 3 ଜଣ ଯାକ ଦେଇଥିଲୁ ଖାଇ ଆଉ ଯୋଉ ସାଙ୍ଗମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସେମାନେ ଶୀଘ୍ର ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆପଣମାନେ ମୋ ସାଙ୍ଗ ହେଇଯିବେ ମୁଁ ଆପଣମାନଙ୍କ ସାଙ୍ଗ ହେଇଯିବି ରହୁଛି ସାଙ୍ଗମାନେ ଜୟ ଜଗନ୍ନାଥ।